नंबर वन प्रकाश पैना चुक्त दुई कला और धंदामूलक शिक्षार परीक्षा फल कल पास थार 98.58% काली दिन गोटाए बेला उच्च माध्यमिक शिक्षा परिषद अर्थात सीएचएससी कार्यालय चुक्त दुई कला और धंदामूलक शिक्षार परीक्षा फल प्रकाश पाई एक सांबादिक सम्मेलन में विद्यालय और गणशिक्षा मंत्री समीर रंजन दास विधिवत भाव में रेजल्ट घोषणा करते एवर्ष चुक्त दुई कलार रेगुलार 98.58% रेगुलार छात्र छात्री उत्तीर्ण होती मधु मात्र 95.90% उपरे कलार 1,86,685 उत्तीर्ण होती प्रथम श्रेणी में उत्तीर्ण होती 30,685 परीक्षार्थी द्वितीय श्रेणी में उत्तीर्ण होती 46,563 और तृतीय श्रेणी में उत्तीर्ण होती 119,505 परीक्षार्थी यह छड़ा कंपार्टमेंटल 206 छात्र छात्री उत्तीर्ण होती एथर छात्री मैंने छात्र मानक पछरे पकाई सूचनाचक्य एथर चुक्त दुई कल मोट 2,20,081 छात्र छात्री परीक्षा देते नंबर टू ओडिशा सात जन राष्ट्रपति होमगार्ड और सिविल डिफेन्स पदक उल्लेखनीय सेवाई ओडिशा सात जन राष्ट्रपति होमगार्ड और सिविल डिफेन्स पदक मिले गृह मंत्रालय पक्ष घोषणा करोड़ जो विभाग में पदक पाइबे सिविल डिफेन्स स्वेच्छासेवी समरेश सामल और भिकारी चरण साहू होमगार्ड मधुसूदन पंडा आनंदमणि तुति और निराकर पल्ली कंपानी कमाण्डर लक्ष्मण कालो और होमगार्ड प्लाटून कमाण्डर निर्मल कुमार दास छड़ा आसाम 4 छत्तीसगढ़ 5 दिल्ली 5 गुजरात 6 कर्णाटक 6 मध्यप्रदेश 3 पंजाब 1 हिमाचल प्रदेश 2 मेघालय 2 त्रिपुरार 2 और तमिलनाडु 3 जन राष्ट्रपति होमगार्ड और सिविल डिफेन्स पदक मिल प्रतिवर्ष भली चलित वर्ष स्वाधीनता दिवस अवसर में देश पुलिस कर्मचारी सम्मानित नंबर 3 फेरिला सारथी ड्रामा फटोर महु छरीपा नहीं चर्चा फेरिला सारथी बापा ड्रामा पुणि थर चर्चा फंडा बापा सारथी एथर केन्द्रापड़ा बारिमूल नुहे बर ढेंकनाल जिला परचंग खलीपाहाड़ गाँव में देखा मिली सारथी प्रेम सेठे चर्चा होपा सारथी फटोर कुआ छरुची महु विभूति और गंगाचल ए दृश्य देखापी आखपाख अंचल लोकों भिड़ सेठे जमुवा देखा मिलू खलीपाहाड़ गाँव में कौन स्थानीय लोकों भिड़ जमुना अनुगु आठमल्लिक तालचेर और बालेश्वर आदि अंचल सेठाक लोकों सुअ छुटू आलोचना आज को 10 दिन ते खलीपाहाड़ गाँव सुकांत कुमार नाथ शर्मा घर थी सारथी फटोर विभूति बाहर सह गंगाचल एक स्रोत बाहरी से अर्थात सुकांत निजे प्रकाश करते एसत सारथी फटोर महु दि जा खाद्य उफान हो जाते सुकांत पर लोके प्रचारित होगापर सेठे सारथी प्रेमी भिड़ देखा मिलू लोक नड़िया कदमी लड़ू नहीं जाऊँच नंबर 4 मुख्यमंत्री इस्तफा दे ऑफिसर जड़ा को मुख्यमंत्री करातु श्रीकांत पछुआवर्गों पंचायत और अन्य निर्वाचन संरक्षण व्यवस्था नहीं मुख्यमंत्री तथा बीजेडी सभापति नवीन पटनायक टार्गेट कले पूर्वतन केन्द्रमंत्री श्रीकांत जेना एनी आज सह सांबादिक सम्मेलन करते लोकों नजर हटेबाई बीजेडी चाल बोली से कही श्रीकांत कहते जे संख्या जार जेत से भाग पाइब पछुआवर्गों संरक्षण नदे संख्या दृष्टि से निर्वाचित हो आसपे जदि मुख्यमंत्री राज्यर सामाजिक न्याय प्रतिष्ठा करने को चाहते तेज दीर्घ वर्ष होगा मुख्यमंत्री रही पद छाड़ी पछुआवर्ग जन को मुख्यमंत्री करंतु नचे तीन जन को उपमुख्यमंत्री करंतु ए संक्रांत में मुख्यमंत्री को परामर्श दे पत्र लिखे श्रीकांत राज्यर 94% पछुआवर्गों पर मात्र 11 जन मंत्री थी बेले उच्चवर्ग 6% 9 जन मंत्री अच्छा से कहते जे त्रिस्तरीय पंचायत निर्वाचन में 37% ओबीसी प्रार्थी को दलय भाव में संरक्षण दे ललिपप थर मुख्यमंत्री नंबर 5 16 स्वर्गद्वार सप्ताह करें बाहर जिलावासी आसंता 16 तारिखर बाहर जिलावासी उन्मुक्त हो पुरी स्वर्गद्वार एणिकी पुरी बाहर जिला लोक भी स्वर्गद्वार निज परिजन का शव सत्कार करें शव सत्कार समय कोविड कटक को कड़ाकड़ी भाव में पालन हो पुरी उपजिलापा भपत राणा साहू दे सूचना अनुसाई दीर्घ दिन पर कोरोनाग्राफ तलमुहा थी पुरी बाहर जिलावासी को स्वर्गद्वार शव सत्कार करने को अनुमति दि जाए मृतकों कोविड नेगेट रिपोर्ट देखा बाध्यतामूलक यह बाद शनिवार रविवार सटन में स्वर्गद्वार खोला रही समय मधे बाहर जिलावासी शव सत्कार करें सूचनाचक्य कोरोना संक्रमण हुहु हो बढ़ुता बेले गत एप्रिल 26 तारीख स्वर्गद्वार बाहर जिला लोकों शव सत्कार को बारण करवल पुरी लोकों अनुमति मिलता कोविड व्यतीत अन्य कारण मृत्यु हेले स्वर्ग द्वारा पूरीवासी से आत्मीयों सपताह करें स्पष्ट कर नंबर 6 एसएफ समीर रंजन महापात्र मृत्युर तदंत कर क्राइम ब्रांच सारा राज्य में चर्चा सृष्टि करालाखेमुंडर जुब एसएफ समीर रंजन महापात्र मृत्युर तदंत कर क्राइम ब्रांच यह सूचना देखते क्राइम ब्रांच एडीजे संजीव पंडा से कहते डीजी निर्देश क्रमे क्राइम ब्रांच सबुदिगर तदंत आरंभ कर
ସେ କହିଛନ୍ତି ଏଥିଲାଗି 6 ଜଣିଆ ସାଇଣ୍ଟିଫିକ୍ ଟିମ୍କୁ ଏଥିରେ ନିଯୁକ୍ତି କରାଯିବ। ଏହି 6 ଜଣିଆ ଫରେନ୍ସିକ୍ ଟିମ୍ରେ ଫିଜିକ୍ସ କେମିଷ୍ଟ୍ରି ଟିମ୍ ଫିଙ୍ଗରପ୍ରିଣ୍ଟ ଫଟୋଗ୍ରାଫି ଭିଡ଼ିଓଗ୍ରାଫି ଓ ଫାୟାର ଡିପାର୍ଟମେଣ୍ଟର ଅଫିସର ଏହି ଟିମ୍ରେ ରହିବେ। କ୍ରାଇମ୍ବ୍ରାଞ୍ଚ ପୁଣି ମୂଳରୁ ତଦନ୍ତ ଆରମ୍ଭ କରିବ। ଏହି ଘଟଣାରେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ଯେଉଁ ଯେଉଁ ଦିଗକୁ ନେଇ ଅଭିଯୋଗ ଆସିଛି ସେହି ଦିଗରୁ ତଦନ୍ତ କରାଯିବ ବୋଲି ଏଡିସି କହିଛନ୍ତି। ସୂଚନାଯୋଗ୍ୟ ଏହି ଘଟଣାକୁ ଆଜି ମାସେ ପୁରିଲା। ଏହି ସମ୍ବେଦନଶୀଳ ଘଟଣାର ତଦନ୍ତର ଜଟିଳତା କାରଣରୁ ପାରଳା ପୁଲିସ୍କୁ ତଦନ୍ତର ସହଯୋଗ କରିବା ପାଇଁ କ୍ରାଇମ୍ବ୍ରାଞ୍ଚ ସ୍ୱତନ୍ତ୍ର ଟିମ୍କୁ ମଧ୍ୟ ପଠାଗଲା। ହେଲେ ଏହି ଘଟଣାର ରହସ୍ୟ ଉପରୁ ଏବେ ବି ପରଦା ହଟିପାରି ନାହିଁ। ନମ୍ବର 7 ଭୀମସାରେ 2 ଶିଶୁ କରୋନା ପଜିଟିଭ୍ ଚିହ୍ନଟ। ସମ୍ବଲପୁର ଜିଲ୍ଲାର ବୁର୍ଲା ଭୀମସାରେ 2 ଶିଶୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ 7 ମାସର ଓ ଅନ୍ୟ ଜଣେ 5 ବର୍ଷର ଶିଶୁ ଥିବା ଜଣାଯାଇଛି। ଭୀମସାର ଅଧୀକ୍ଷକ ଡାକ୍ତର ଲାଲମୋହନ ନାୟକଙ୍କ ସୂଚନା ଅନୁସାରେ ଉଭୟ ଶିଶୁ ଅସୁସ୍ଥତା ଯୋଗୁଁ ଭୀମସାରରେ ଭର୍ତ୍ତି ହୋଇଥିଲେ। ମାତ୍ର ଆଣ୍ଟିଜେନ୍ ଟେଷ୍ଟରେ ଉଭୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭୀମସାର କୋଭିଡ୍ ସେଣ୍ଟରରେ ଉଭୟଙ୍କ ଚିକିତ୍ସା ଜାରି ରହିଛି। ତେବେ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ରାଜ୍ୟରେ କରୋନା ସଂକ୍ରମଣ ହଜାର ତଳକୁ ଖସୁନଥିବା ବେଳେ ଭୀମସାରରେ 2 ଶିଶୁଙ୍କ କରୋନା ପଜିଟିଭ୍ ବାହାରିବା ଚିନ୍ତାର ବିଷୟ ପାଲଟି ଯାଇଛି। ଲକ୍ଡାଉନ୍ କଟକଣା କୋହଳ ହୋଇଥିବା ବେଳେ ସଂକ୍ରମଣ ପୁଣି ବଢ଼ିନି ତ ରାଜ୍ୟ ସରକାର ଏହି ଘଟଣାକୁ ଗୁରୁତର ସହ ନେବା ନିହାତି ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ନମ୍ବର 8 ଜଗାକାଳିଆଙ୍କ ଘରକୁ ଆସିଲା ନୂଆ ଅତିଥି, ଜନ୍ମ ନେଲା ଭଉଣୀ ସୁଭଦ୍ରା। କନ୍ଧମାଳର ବହୁ ଚର୍ଚ୍ଚିତ ଚୋଡ଼ାମୁଣ୍ଡ ଜଗାକାଳିଆଙ୍କ ଘରକୁ ଆସିଛି ନୂଆ ଅତିଥି। ଗତ 7 ତାରିଖ ଦିନ ଫୁଲପାଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଗାର ମା ପୁଷ୍ପାଞ୍ଚଳିଙ୍କ ଗର୍ଭରୁ ଜନ୍ମ ନେଇଛି ସୁଭଦ୍ରା। ସୁଭଦ୍ରାକୁ ଦେଖି ଜଗା ଏବେ ବହୁତ ଖୁସି ଥିବା ବେଳେ ଭୁଲି ଯାଇଛି କାଳିଆ ଯିବାର ଦୁଃଖ। ସୁଭଦ୍ରା ଆସିଲା ପରେ ଜଗା ଚଳଚଞ୍ଚଳ ହୋଇପଡ଼ିଛି। ପାଖରେ ଭଉଣୀକୁ ଦେଖି ଟିକିଏ ବି ଛାଡ଼ି ଯାଉନି। ତାର ଦୈନନ୍ଦିନ ରୁଟିନ୍ ମଧ୍ୟ ବଦଳି ଗଲାଣି। ସେ ଆଉ ବାହାରକୁ ବୁଲି ଯାଉନି କି ବାପାଙ୍କ ସହ ଖେଳୁନି। ସେ କେବଳ ଭଉଣୀକୁ ପାଖରେ ଜଗି ବସୁଛି, ରୁମ୍କୁ ମଧ୍ୟ କାହାକୁ ଛାଡ଼ୁନି। ଡାକ୍ତର ମନା କରିଛନ୍ତି, କହି ରୁମ୍କୁ ଆସନି, କରୋନା ହେବ ବୋଲି କହୁଛି ଜଗା। କାଳିଆ ଗଲାପରେ ମଧ୍ୟ ଜଗାର ଅବସ୍ଥା ଦେଖି ଡାକ୍ତର, ବାପା ଓ ମା ଚିନ୍ତିତ ହୋଇପଡ଼ିଥିଲେ। ଏବେ କିନ୍ତୁ ଜଗାର ପରିବର୍ତ୍ତନ ଦେଖି ସମସ୍ତେ ଖୁସି। ପୁଣି ତାର ଅପରେସନ ପାଇଁ ଜଗା କରୋନା ସରିଲେ ଦିଲ୍ଲୀ ଯିବ। ନମ୍ବର 9 ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 5ରୁ ଉର୍ଦ୍ଧ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ମୟୂରଭଞ୍ଜ ଓ କେନ୍ଦୁଝର ରହିଛି। ଏହି ଜିଲ୍ଲାଗୁଡ଼ିକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଦେବଗଡ଼, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଆଦି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। 15ରୁ 16 ତାରିଖ ମଧ୍ୟରେ ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଏତଦ୍ବ୍ୟତୀତ ଅଗଷ୍ଟ 16ରୁ 19 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସହିତ କାଳବୈଶାଖୀ ସମ୍ଭାବନା ରହିଛି। ଏଯାବତ୍ ବୌଦ୍ଧରେ 36.0°C ସର୍ବାଧିକ ତାପମାତ୍ରା ଥିବାବେଳେ ଫୁଲପାଣିରେ ସର୍ବନିମ୍ନ 19.8°C ତାପମାତ୍ରା ରହିଛି। ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନେଇବା ପାଇଁ ପ୍ରୋତ୍ସାହିତ କରିଥାଏ। ସାଥିରେ ଆପଣ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ନମ୍ବର 10 ସ୍ୱାଧୀନତା ଦିବସ ପାଇଁ ଲାଲକିଲ୍ଲାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ଖଞ୍ଜାଯାଇଛି 300 CCTV। ଆଜି ଦେଶ ପାଳୁଛି 75ତମ ସ୍ୱାଧୀନତା ଦିବସ। ଏହି କ୍ରମରେ ଦିଲ୍ଲୀରେ ଲାଲକିଲ୍ଲାରେ ତ୍ରିରଙ୍ଗା ଉଡ଼ାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କାର୍ଯ୍ୟକ୍ରମରେ ଯେଭଳି କିଛି ଅଘଟଣ ନ ଘଟେ ତାହାକୁ ନଜର ରଖି ଲାଲକିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହା ସହ ପୁରା ଦିଲ୍ଲୀକୁ ଯବାନ ଛାଉଣି କରାଯାଇଛି। ଲାଲକିଲ୍ଲାର ଚାରିପଟେ 9ଟି ଆଣ୍ଟିଡ୍ରୋନ୍ ରାଡାର ଲଗାଯାଇଥିବା ବେଳେ 300 CCTV ଖଞ୍ଜାଯାଇଛି। କେବଳ ସେତିକି ନୁହେଁ, ଲାଲକିଲ୍ଲାର ପ୍ରବେଶ ପଥରେ ବଡ଼ କଣ୍ଟେନ୍ମାନ ରଖାଯାଇଛି। ଏଥିରେ ପାଖାପାଖି 15ରୁ 20 କଣ୍ଟେନର ବ୍ୟବହାର କରାଯାଇଛି। କେବଳ ଲାଲକିଲ୍ଲାର ସୁରକ୍ଷା ପାଇଁ 5000 ଯବାନ ମୁତୟନ କରାଯାଇଛି। ଏହା ବ୍ୟତୀତ ପୁରା ଦିଲ୍ଲୀରେ 40,000ରୁ ଅଧିକ ସେନା ନିୟୋଜିତ କରାଯାଇଛି। ଅନ୍ୟପଟେ ଦିଲ୍ଲୀର କିଛି ସୀମାକୁ ଅସ୍ଥାୟୀ ଭାବରେ ବନ୍ଦ କରାଯାଇଛି ଓ କିଛି ସୀମାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଯାନବାହନ ଉପରେ କଡ଼ା ନଜର ବି ରଖାଯାଇଛି। ସୁରକ୍ଷା ବ୍ୟବସ୍ଥାରେ ଯେଭଳି କିଛି କମ୍ ନ ହେବ ସେଥିପାଇଁ ଦିଲ୍ଲୀ ପୁଲିସ୍ ବ୍ୟତୀତ ଅର୍ଦ୍ଧସୈନିକ ବଳ, ଏନ୍ଏସ୍ଜି କମାଣ୍ଡର ଓ ଏସ୍ପିଜି ଯବାନମାନଙ୍କୁ ନିୟୋଜିତ କରାଯାଇଛି। ନମ୍ବର 11 ପ୍ରଧାନମନ୍ତ୍ରୀ ମୋଦି ଭାରତର ରାଜା ନୁହନ୍ତି, ମୁଁ ତାଙ୍କ ଅର୍ଥନୀତି ଏବଂ ବୈଦେଶିକ ନୀତିକୁ ବିରୋଧ କରେ, ସ୍ୱାମୀ। ବିଜେପି ନେତା ସୁବ୍ରମଣ୍ୟମ୍ ସ୍ୱାମୀଙ୍କ ଟ୍ୱିଟ୍କୁ ନେଇ ଚର୍ଚ୍ଚା। ବିଜେପି ଦଳର ନେତା ହୋଇ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଟ୍ୱିଟ୍ କରିଥିବାରୁ ଏବେ ତାଙ୍କ ଟ୍ୱିଟ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ସେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅର୍ଥନୀତି ଏବଂ ବୈଦେଶିକ ନୀତିକୁ ସମର୍ଥନ କରୁନଥିବା କହିଛନ୍ତି। ସେ କରିଥିବା ଟ୍ୱିଟ୍ରେ ଲେଖାଯାଇଛି ଯେ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅର୍ଥନୀତି ଏବଂ ବୈଦେଶିକ ନୀତିକୁ ବିରୋଧ କରେ ଏବଂ ମୁଁ ଏହା ପରେ ବିତର୍କ କରିବାକୁ ପ୍ରସ୍ତୁତ ଅଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୋଦି ଭାରତର ରାଜା ନୁହନ୍ତି। ଏହା ସହ ସେ ପ୍ରଶ୍ନ କରିଛନ୍ତି ଅମଲାତନ୍ତ୍ର, ଯୋଡ଼ି, ଜୟଶଙ୍କର ଏବଂ ଦଫଲ ଅନ୍ତର୍ଜାତୀୟ ସ୍ତରରେ ଭାରତ ଯେଉଁ ସମସ୍ୟାରେ ଅବତରଣ କରିଛି ସେଥିପାଇଁ ସେମାନେ ଦେଶକୁ କେବେ କ୍ଷମା ମାଗିବେ କି? ତାଙ୍କର ଏଭଳି ଟ୍ୱିଟ୍କୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ହଠାତ୍ ସ୍ୱାମୀ କାହିଁକି ଏଭଳି ଟ୍ୱିଟ୍ କଲେ ସେ ନେଇ ଲୋକେ ଚର୍ଚ୍ଚା କରିବା ଆରମ୍ଭ କରିଛନ୍ତି।
ନମ୍ବର 12 ପ୍ରଧାନମନ୍ତ୍ରୀଙ୍କ ଘୋଷଣା ଅଗଷ୍ଟ 14କୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ଭାବରେ ପାଳନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଘୋଷଣା କରିଛନ୍ତି। ସ୍ୱାଧୀନତା ଦିବସର ପୂର୍ବତନ ଅର୍ଥାତ୍ ଅଗଷ୍ଟ 14କୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ଭାବରେ ପାଳନ କରାଯିବ ବୋଲି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ ଦେଶର ବିଭାଜନର ଯନ୍ତ୍ରଣା କେବେ ବି ଭୁଲି ହେବ ନାହିଁ। ଘୃଣା ଏବଂ ହିଂସା ହେତୁ ଆମ ଭଉଣୀ ଓ ଭାଇମାନଙ୍କ ମଧ୍ୟରୁ ଲକ୍ଷ ଲକ୍ଷ ଲୋକ ବିସ୍ଥାପିତ ହୋଇଥିଲେ ଏବଂ ଏପରିକି ପ୍ରାଣ ହରାଇଥିଲେ। ସେ ଲୋକଙ୍କ ସଂଗ୍ରାମ ଏବଂ ବଳିଦାନକୁ ସ୍ମରଣ କରି ଅଗଷ୍ଟ 14କୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ଭାବରେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହିଦିନ ଆମକୁ କେବଳ ଭେଦଭାବ, ଶତ୍ରୁତା ଏବଂ ଅନୈତିକତାର ବିଷ ଦୂର କରିବାକୁ ପ୍ରେରଣା ଦେବ ନାହିଁ, ବରଂ ଏହା ଏକତା, ସାମାଜିକ ସୌହାର୍ଦ୍ଦ୍ୟ ଏବଂ ମାନବ ସମ୍ବେଦନଶୀଳତାକୁ ଦୃଢ଼ କରିବ ବୋଲି ପ୍ରଧାନମନ୍ତ୍ରୀ ଲେଖିଛନ୍ତି। ଉଲ୍ଲେଖଯୋଗ୍ୟ, ଅଗଷ୍ଟ 14, 1947 ଭାରତ ଏବଂ ପାକିସ୍ତାନ ବିଭାଜିତ ହୋଇଥିଲା। ପାକିସ୍ତାନ ଏବେ ଅଗଷ୍ଟ 14କୁ ଏହାର ସ୍ୱାଧୀନତା ଦିବସ ଭାବରେ ପାଳନ କରୁଛି। ନମ୍ବର 13 ଆସାମ ଯୁଦ୍ଧବିରତିକୁ 3 ମାସ ପାଇଁ ପଠାଇଲା ଉଲ୍ଫା। ନିଷେଧ ଘୋଷିତ ବିଚ୍ଛିନ୍ନତାବାଦୀ ସଂଗଠନ ଉଲ୍ଫା ନିଜର ଯୁଦ୍ଧବିରତିକୁ 3 ମାସ ପାଇଁ ପଠାଇ ଦେଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଥିବା ଉଲ୍ଫା ପକ୍ଷରୁ କୁହାଯାଇଛି। ଉଲ୍ଫା କମାଣ୍ଡର ଇନ୍ ଚିଫ୍ ପରେଶ ବରୁଆ ଗଣମାଧ୍ୟମକୁ ଏକ ଇମେଲ୍ କରି କହିଛନ୍ତି ଯେ ଆସାମରେ ମହାମାରୀ ସ୍ଥିତି ଏବେ ବି ସୁଧୁରି ନାହିଁ। ମହାମାରୀ ଯୋଗୁଁ ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନିଜର ସାମାଜିକ ଦାୟିତ୍ୱକୁ ନିର୍ବାହ କରି ଯୁଦ୍ଧବିରତିକୁ 3 ମାସ ପାଇଁ ପଠାଇବାକୁ ନିଷ୍ପତ୍ତି ନିଆଯାଇଛି। ଏହି ସମୟରେ କୌଣସି ଅପରେସନ୍ କରାଯିବ ନାହିଁ। ଆସାମରେ ଗତ ମେ 15 ଉଲ୍ଫା ଓ ସୁରକ୍ଷା ବାହିନୀ ମଧ୍ୟରେ ଯୁଦ୍ଧବିରତି ଚାଲୁ ରହିଛି। ଯୁଦ୍ଧବିରତି ସମ୍ପ୍ରସାରଣକୁ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ସ୍ୱାଗତ କରିବା ସହ ଏହା ଏକ ଉତ୍ସାହଜନକ ଘଟଣା ବୋଲି କହିଛନ୍ତି। ସେହିପରି ଆଜି ଅଗଷ୍ଟ 15 ପାଇଁ ବି ଉଲ୍ଫା ବନ୍ଦ ଡାକରା ଦିଆଯାଇ ନାହିଁ। ଏହା ଏକ ସକାରାତ୍ମକ ପଦକ୍ଷେପ। ଅସ୍ଥାୟୀ ଯୁଦ୍ଧବିରତି ସ୍ଥାୟୀ ହେଉ ଓ ଉଲ୍ଫା ଅସ୍ତ୍ର ଛାଡ଼ି ମୁଖ୍ୟଧାରାରେ ସାମିଲ ହେଉ ବୋଲି ସେ କହିଛନ୍ତି। ନମ୍ବର 14 ସ୍ୱାଧୀନତା ଦିବସର ଗୋଟିଏ ଦିନ ପୂର୍ବରୁ ବଡ଼ ଆକ୍ରମଣ ଯୋଜନାକୁ ପଣ୍ଡ କଲା ପୁଲିସ, 4 ଆତଙ୍କବାଦୀ ଗିରଫ। ସ୍ୱାଧୀନତା ଦିବସର ଗୋଟିଏ ଦିନ ପୂର୍ବରୁ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଏକ ବଡ଼ ଯୋଜନା ପଣ୍ଡ ହୋଇଯାଇଛି। ଜମ୍ମୁ କାଶ୍ମୀର ପୁଲିସ ଆତଙ୍କବାଦୀଙ୍କ ଏହି ଯୋଜନାକୁ ପଣ୍ଡ କରିଦେଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା 4 ଆତଙ୍କବାଦୀଙ୍କୁ ପୁଲିସ ଗିରଫ କରି ନେଇଛି। ଗିରଫ ଆତଙ୍କବାଦୀ ସ୍ୱାଧୀନତା ଦିବସରେ ମୋଟରସାଇକେଲ ଆଇଡି ବ୍ୟବହାର କରି ଆକ୍ରମଣ କରିବାକୁ ଯୋଜନା କରିଥିଲେ ବୋଲି ପୁଲିସ ସୂତ୍ରରୁ ପ୍ରକାଶ। ଜମ୍ମୁ କାଶ୍ମୀର ସୁରକ୍ଷା ବଳ ଆତଙ୍କବାଦୀଙ୍କ ବିରୋଧରେ ଅଭିଯାନ ଚଳାଇଛନ୍ତି। ଏହି ଅଭିଯାନ ଜରିଆରେ ଜମ୍ମୁ କାଶ୍ମୀର ପୁଲିସ 4 ଆତଙ୍କବାଦୀ ଓ ତାଙ୍କର ସହଯୋଗୀଙ୍କୁ ଗିରଫ କରିଛି। ଗିରଫ ଆତଙ୍କବାଦୀ ଡ୍ରୋନ୍ରୁ ତଳକୁ ଖସାଇଥିବା ଅସ୍ତ୍ରଶସ୍ତ୍ରକୁ ଏକାଠି କରି ତାକୁ ଘାଟିରେ ସକ୍ରିୟ ଥିବା ଜୈଶ୍ର ଆତଙ୍କବାଦୀଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଯୋଜନା କରୁଥିଲେ। ଏଥିସତ୍ତ୍ୱେ ଆତଙ୍କବାଦୀ ଅଗଷ୍ଟ 15 ଅର୍ଥାତ୍ ଆଜି ମୋଟରସାଇକେଲରେ ଆଇଡି ଖଞ୍ଚି ଆକ୍ରମଣ କରିବାର ଯୋଜନା ବି ରଖିଥିଲେ। କେବଳ ଏତିକି ନୁହେଁ, ଦେଶର ଅନ୍ୟ ସହର ଉପରେ ଆକ୍ରମଣ କରିବାକୁ ବି ଲକ୍ଷ୍ୟ ରଖିଥିଲେ ଗିରଫ ଆତଙ୍କବାଦୀ। ନମ୍ବର 15 ଭାରତକୁ ତାଲିବାନର ଧମକ, ଆଫଗାନିସ୍ତାନକୁ ସେନା ପଠାଇଲେ ପରିସ୍ଥିତି ଭୟାବହ ହେବ। ଆଫଗାନିସ୍ତାନରେ ରକ୍ତର ହୋଲି ଖେଳୁଥିବା ତାଲିବାନ ଏବେ ଭାରତକୁ ଚେତାବନୀ ଦେଇଛି। ଗୋଟେପଟେ ଆଫଗାନିସ୍ତାନରେ ଭାରତର ପ୍ରଗତିମୂଳକ କାର୍ଯ୍ୟକ୍ରମକୁ ତାଲିବାନ ପ୍ରଶଂସା କରିଥିବା ବେଳେ ସେନା ପଠାଇବା ଯୋଜନାକୁ ନେଇ ଭାରତକୁ ଧମକ ଦେଇଛି ତାଲିବାନ। ଆଫଗାନିସ୍ତାନକୁ ଭାରତ ସେନା ପଠାଇଲେ ପରିଣତି ଭୟାବହ ହେବ ବୋଲି ତାଲିବାନର ମୁଖପାତ୍ର ମହମ୍ମଦ ସୁହେଲି ସାଇନ୍ ଗଣମାଧ୍ୟମରେ ଚେତାବନୀ ଦେଇଛନ୍ତି। ତାଲିବାନ ବିରୋଧରେ ଛିଡ଼ା ହୋଇଥିବା ଦେଶମାନଙ୍କର ପରିଣତି ଭାରତ ଦେଖିସାରିଛି, ତେଣୁ ସେନା ପଠାଇବା ପୂର୍ବରୁ ଭାରତ ଭଲ ଭାବରେ ଚିନ୍ତା କରୁ ବୋଲି ସେ ଚେତାଇ ଦେଇଛନ୍ତି। ଆଫଗାନିସ୍ତାନରେ ଭାରତୀୟ ଦୂତାବାସ କିମ୍ବା କୌଣସି ଦେଶର ସରକାରୀ ଅଧିକାରୀଙ୍କର ଯେପରି କୌଣସି ପ୍ରକାରର କ୍ଷତି ନ ହୁଏ ସେ ନେଇ ତାଲିବାନ ପ୍ରତିଶ୍ରୁତି ପଥ ବୋଲି ମହମ୍ମଦ ସୋହେଲି ଗଣମାଧ୍ୟମକୁ କହିଛନ୍ତି। ଏହା ବ୍ୟତୀତ ପାକିସ୍ତାନ ତାଲିବାନକୁ ଆର୍ଥିକ ସହାୟତା ଓ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ନେଇ ଯେଉଁ ଚର୍ଚ୍ଚା ହେଉଛି ତାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ମଧ୍ୟ ସେ ପ୍ରକାଶ କରିଛନ୍ତି। ନମ୍ବର 16 ଅନ୍ଲକ୍ ହେଲା ରାହୁଲ ଗାନ୍ଧୀ ଓ ଅନ୍ୟ କଂଗ୍ରେସ ନେତାଙ୍କ ଟ୍ୱିଟର ଆକାଉଣ୍ଟ। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଆକାଉଣ୍ଟକୁ ଅନ୍ଲକ୍ କଲା ଟ୍ୱିଟର। ରାହୁଲ ଗାନ୍ଧୀ ଦିଲ୍ଲୀର ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପୀଡ଼ିତାଙ୍କ ପରିବାର ସହ ଫଟୋ ଉଠାଇ ଟ୍ୱିଟର ସେୟାର କରିଥିଲେ। ଏହାପରେ କୌଣସି ବ୍ୟକ୍ତିଙ୍କ ବିନା ଅନୁମତିରେ ସେମାନଙ୍କ ଫଟୋକୁ ଟ୍ୱିଟ୍ କରିଥିବା ଟ୍ୱିଟର ପକ୍ଷରୁ ରାହୁଲ ଗାନ୍ଧୀଙ୍କ ପୋଷ୍ଟକୁ ହଟାଇ ଦିଆଯିବା ସହ ଆକାଉଣ୍ଟକୁ 1 ସପ୍ତାହ ଲାଗି ଲକ୍ କରାଯାଇଥିଲା। କେବଳ ରାହୁଲ ଗାନ୍ଧୀ ନୁହନ୍ତି, କଂଗ୍ରେସର ପ୍ରାୟ 5,000 ନେତାଙ୍କର ଓ କଂଗ୍ରେସର ଅଫିସିଆଲ ଟ୍ୱିଟର ଆକାଉଣ୍ଟକୁ ବି ଲକ୍ କରାଯାଇଥିଲା। ଏହାକୁ ନେଇ ଶୁକ୍ରବାର ଦିନ ରାହୁଲ ଗାନ୍ଧୀ କହିଥିଲେ କି ଭାରତରେ ଟ୍ୱିଟର ସେବା ଯୋଗାଇବା ପରିବର୍ତ୍ତେ ରାଜନୀତିରେ ସାମିଲ ହେଉଛି। ତେବେ ଆଜି କଂଗ୍ରେସ ପକ୍ଷରୁ କୁହାଯାଇଛି କି ରାହୁଲ ଗାନ୍ଧୀଙ୍କ ସମେତ 5,000 କଂଗ୍ରେସ ନେତାଙ୍କର ଲକ୍ ହୋଇଥିବା ଟ୍ୱିଟର ଆକାଉଣ୍ଟକୁ ଟ୍ୱିଟର ପକ୍ଷରୁ ଅନ୍ଲକ୍ କରାଯାଇଛି। ନମ୍ବର 17 ଗୋଲ୍ଡେନ୍ ବୟ ନିରଜଙ୍କୁ ପ୍ରବଳ ଜ୍ୱର, ଆସିଲା କୋଭିଡ୍ ରିପୋର୍ଟ। ଟୋକିଓ ଅଲମ୍ପିକ୍ସରେ ଚାଫେଲିନ୍ ଥ୍ରୋରେ ସ୍ୱର୍ଣ୍ଣପଦକ ଜିତିଥିବା ନିରଜ ଚୋପ୍ରା ଏବେ ପ୍ରବଳ ଜ୍ୱରରେ ଆକ୍ରାନ୍ତ। 2 ଦିନ ହେବ ସେ ଜ୍ୱରରେ ଆକ୍ରାନ୍ତ ରହିଛନ୍ତି। ଟୋକିଓରୁ ଫେରିବା ପରେ ନିରଜ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇ ସମ୍ବର୍ଦ୍ଧିତ ହେଉଛନ୍ତି। ଶୁକ୍ରବାର ହରିୟାଣା ସରକାର ମଧ୍ୟ ନିରଜଙ୍କ ପାଇଁ ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ହେଲେ ନିରଜ ଜ୍ୱରରେ ଆକ୍ରାନ୍ତ ଥିବାରୁ ସରକାରୀ କାର୍ଯ୍ୟକ୍ରମରେ ସାମିଲ ହୋଇପାରି ନାହାନ୍ତି ବୋଲି ଜଣାପଡ଼ିଛି। ଆଜି ସ୍ୱାଧୀନତା ଦିବସ ରହିଛି, ଏହି ଅବସରରେ ନିରଜଙ୍କୁ ମଧ୍ୟ ସରକାରଙ୍କ ତରଫରୁ ଲାଲକିଲ୍ଲାକୁ ଆମନ୍ତ୍ରଣ କରାଯାଇଛି, ହେଲେ ସେ ଜ୍ୱରରେ ଆକ୍ରାନ୍ତ ଥିବାରୁ ଲାଲକିଲ୍ଲାରେ ସାମିଲ ହୋଇନପାରନ୍ତି। ନିରଜ ଚାଫେଲିନ୍ ଥ୍ରୋରେ ସ୍ୱର୍ଣ୍ଣପଦକ ଜିତି ସ୍ୱଦେଶ ଫେରିବା ପରେ ସପ୍ତାହ ହେବ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ତେଣୁ ସେ ବ୍ୟସ୍ତ ରହିଥିଲେ। ଏହାପରେ ସେ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି, ତେଣୁ କରୋନା ସଂକ୍ରମିତ ହୋଇଥିବା ନେଇ ଆଶଙ୍କା କରି ସେ ଆର୍ଟିପିସିଆର୍ରେ ଟେଷ୍ଟ କରାଇଥିଲେ, ହେଲେ ରିପୋର୍ଟ ନେଗେଟିଭ୍ ଆସିଥିବା ସୂଚନା ରହିଛି। ତେବେ ଡାକ୍ତରଙ୍କ ପରାମର୍ଶ କ୍ରମେ ନିରଜ ଏବେ ଘରେ ରହି ଚିକିତ୍ସିତ ହେଉଥିବାର ସୂଚନା ରହିଛି। ନମ୍ବର 18 ଯୋଗୀଙ୍କ ବିରୋଧରେ ନିର୍ବାଚନ ଲଢ଼ିବେ ପୂର୍ବତନ ଆଇପିଏସ୍।
ଆସନ୍ତା ବର୍ଷ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ହେବ। ଏହା ପୂର୍ବରୁ ବାଧ୍ୟତାମୂଳକ ଅବସର ଦିଆଯାଇଥିବା ଆଇପିଏସ୍ ଅଫିସର ଅମିତାଭ ଠାକୁର ଆଜି ଘୋଷଣା କରିଛନ୍ତି ଯେ ସେ ରାଜନୀତିରେ ପ୍ରବେଶ କରିବେ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଯେଉଁ ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବେ ସେ ତାଙ୍କ ବିରୋଧରେ ପ୍ରାର୍ଥୀ ହେବେ ବୋଲି ଶନିବାର କହିଛନ୍ତି। ଯୋଗୀଙ୍କ ବିରୋଧରେ ସେ କାହିଁକି ପ୍ରାର୍ଥୀ ହେବେ ବୋଲି ମତ ରଖି ଅମିତାଭ କହିଛନ୍ତି, ଯୋଗୀ ସରକାର ସମୟରେ ଅନେକ ଦମନକାରୀ ନୀତି, ବିଭାଜନକାରୀ କାମ, ଅରାଜକତା, ଦମନ ସହିତ ଅଗଣତାନ୍ତ୍ରିକ କାମ ହୋଇଛି, ଏହାକୁ ସେ ବିରୋଧ କରୁଛନ୍ତି ବୋଲି କହିଛନ୍ତି। ତେଣୁ ସେ ଆଗାମୀ ଦିନରେ ବିଧାନସଭା ନିର୍ବାଚନ ଲଢ଼ିବେ, ତା ପୁଣି ଯୋଗୀଙ୍କ ବିରୋଧରେ ଲଢ଼ିବେ ବୋଲି ଘୋଷଣା କରିଛନ୍ତି। ଏପରି ନିଷ୍ପତ୍ତି ପଛରେ ବିଚାରଧାରାର ଲଢ଼େଇ ରହିଛି ବୋଲି ସେ କହିଛନ୍ତି। ଯୋଗୀ ସରକାର ଅନେକ ନିଷ୍ପତ୍ତି ନେଇଛନ୍ତି ଯାହାକି ଅଗଣତାନ୍ତ୍ରିକ, ଜନବିରୋଧୀ, ତେଣୁ ବିଧାନସଭା ନିର୍ବାଚନ ଲଢ଼ିବା ବେଳେ ଏହିସବୁ ପ୍ରସଙ୍ଗକୁ ନେଇ ସେ ଲୋକଙ୍କ ଆଗରେ ରଖିବେ। No. 19 ସ୍କୁଲ ଖୋଲିବାକୁ ଦାବି କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଛାତ୍ର। ଦିଲ୍ଲୀରେ ସ୍କୁଲ ଖୋଲିବାକୁ ଦିଆଯାଉ ଦାବି କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜଣେ ଛାତ୍ର। ଦ୍ୱାଦଶ ଶ୍ରେଣୀର ଛାତ୍ର ଅମର ପ୍ରମା ପ୍ରକାଶ ସେନୀ ସୁପ୍ରିମକୋର୍ଟରେ ଏକ ଆବେଦନ ଦାଖଲ କରିଛନ୍ତି। ସମସ୍ତ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଛାତ୍ର ଜଣଙ୍କ ଆବେଦନରେ ଦର୍ଶାଇଛନ୍ତି। କୋଭିଡ୍ ପାଇଁ ଗତବର୍ଷ ମାର୍ଚ୍ଚ ଏବଂ ଏପ୍ରିଲରୁ ସ୍କୁଲ ବନ୍ଦ ରହିଛି। ଏହାର ପ୍ରଭାବ ଏବେ ମାନସିକ ସ୍ତରରେ ମଧ୍ୟ ପଡ଼ିଛି। ସ୍କୁଲ ଯଦି ଅନ୍ଲାଇନ୍ ମୋଡ୍ରେ ଚାଲିଛି କିନ୍ତୁ ଠିକ୍ ଭାବରେ ପାଠ ପଢ଼ି ହେଉନାହିଁ, ବିଦ୍ୟାର୍ଥୀଙ୍କର ସମ୍ପୂର୍ଣ୍ଣ ଭାବରେ ବିକାଶ ହେଉନାହିଁ, ସେଭଳି ମୁକ ଓ ବଧିର ତଥା ଶାରୀରିକ ଅକ୍ଷମତା ରଖୁଥିବା ପିଲାମାନେ ଅନ୍ଲାଇନ୍ ଶିକ୍ଷାର ଲାଭ ପାଇପାରୁନାହାନ୍ତି। ତେଣୁ ସ୍କୁଲ ଖୋଲିବା ପାଇଁ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଆବେଦନକାରୀ ନିବେଦନ କରିଛନ୍ତି। ଏବେ ଦିଲ୍ଲୀକୁ ଛାଡ଼ିଦେଲେ ବାକି ରାଜ୍ୟର ସ୍କୁଲ ଏବଂ କଲେଜ ଖୋଲାଯାଇଛି, ହେଲେ ପଞ୍ଜାବ, ମଧ୍ୟପ୍ରଦେଶ ସମେତ ଅନେକ ରାଜ୍ୟରେ ଛୋଟ ପିଲା କରୋନାରେ ସଂକ୍ରମିତ ହେଉଛନ୍ତି, ତେଣୁ କିଛି ରାଜ୍ୟରେ ପୁଣିଥରେ ସ୍କୁଲ ବନ୍ଦ ରଖାଯାଇଛି। No. 20 ଛାତି ଧଡ଼ଧଡ଼ କରୁଛି ଡେଲ୍ଟା ପ୍ଲସ୍, ନେଲାଣି ପାଞ୍ଚ ଜୀବନ। ଗୋଟିଏ ପଟେ ତୃତୀୟ ଲହରକୁ ନେଇ ଲୋକମାନେ ଚିନ୍ତାରେ ଥିବାବେଳେ ଅନ୍ୟପକ୍ଷରେ କରୋନାର ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଛାତି ଧଡ଼ଧଡ଼ କରିବା ଆରମ୍ଭ କରିଛି। ଏ ଡେଲ୍ଟା ପ୍ଲସ୍ ତୃତୀୟ ଲହର କାରଣ ହୋଇପାରେ ବୋଲି ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ବିଶେଷ କରି ମହାରାଷ୍ଟ୍ରରେ ଡେଲ୍ଟା ପ୍ଲସ୍ ବ୍ୟାପିବା ଆରମ୍ଭ କରିଛି। ରାଜ୍ୟରେ 66 ଜଣ ଏହି ପ୍ରାଣଘାତୀ ଭାରିଏଣ୍ଟରେ ସଂକ୍ରମିତ ହେବା ସହ 5 ଜଣଙ୍କ ଜୀବନ ଗଲାଣି। ଟିକାର ଡବଲ ଡୋଜ୍ ନେଇଥିବା ଲୋକମାନେ ମଧ୍ୟ ଡେଲ୍ଟା ପ୍ଲସ୍ରେ ସଂକ୍ରମିତ ହୋଇ ଜୀବନ ହରାଇଛନ୍ତି। ସଂକ୍ରମିତଙ୍କ ମଧ୍ୟରେ 18ରୁ କମ୍ ବୟସ୍କ 7 ଜଣ ରହିଛନ୍ତି। ସରକାର କହିଛନ୍ତି ଯେ ଜୁଲାଇ ଶେଷ ସପ୍ତାହରେ ମୁମ୍ବାଇରେ ଜଣେ 63 ବର୍ଷିଆ ମହିଳା ଡେଲ୍ଟା ପ୍ଲସ୍ରେ ସଂକ୍ରମିତ ହୋଇ ପ୍ରାଣ ହରାଇଥିଲେ। ସେ ଟିକାର ତ୍ରୁଟିଯାକ ଡୋଜ୍ ନେଇଥିଲେ। ମହିଳାଙ୍କଠାରୁ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ତାଙ୍କର 2 ଜଣ ସମ୍ପର୍କୀୟଙ୍କୁ ମଧ୍ୟ ସଂକ୍ରମିତ କରିଥିଲା। ମହିଳା ଜଣକ ଜୁଲାଇ 37ରେ ଆଇସିୟୁରେ ଥିବାବେଳେ ପ୍ରାଣ ହରାଇଥିଲେ, କିନ୍ତୁ ସେ ଡେଲ୍ଟା ପ୍ଲସ୍ରେ ସଂକ୍ରମିତ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ August 11 ଜାଣିବାକୁ ପାଇଥିଲା। ଆଜି August 15 ରବିବାର। ଏବେ ମା ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। No. 1 ମେଷ। ଆଜିର ଯାତ୍ରା ପ୍ରୀତିପ୍ରଦ ରହିବ ଏବଂ ସକାଳୁ କର୍ମତତ୍ପରତା ହେତୁ ବ୍ୟସ୍ତତା ବୃଦ୍ଧି ପାଇବ। ପିଲାମାନଙ୍କ ଦାବି ମୁତାବକ ଜିନିଷ ନ ଆଣିପାରି ଅଶାନ୍ତିର ସମ୍ମୁଖୀନ ହୋଇପାରନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଯୁକ୍ତିଯୁକ୍ତ କଥା କହି ପରିସ୍ଥିତିକୁ ସୁଧାରି ନେବେ। ବାହାର ଜାଗାରେ ସତର୍କତାର ସହ କାମ କରିବା ଭଲ ହେବ। No. 2 ବୃଷ। ପରିବାରର ସାଧାରଣ କଥାକୁ କେନ୍ଦ୍ର କରି ମତାନ୍ତର ଘଟିପାରେ, ଏଣୁ ମନରେ ଟେନସନ୍ ଲାଗି ରହିବ। ଆକସ୍ମିକ ଆବଶ୍ୟକତା କାରଣରୁ ଖର୍ଚ୍ଚ ପରିମାଣ ବୃଦ୍ଧି ପାଇ ଚିନ୍ତାକୁ ବଢ଼ାଇଦେବାର ସୂଚନା ରହିଛି। ବନ୍ଧୁମାନଙ୍କଠାରୁ ଉତ୍ସାହ ଓ ପ୍ରେରଣା ପାଇ ଦୁଃସାଧ୍ୟ କାର୍ଯ୍ୟ ସାଧନ କରିବେ। କର୍ମକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। No. 3 ମିଥୁନ। ଆଜି ବିଭିନ୍ନ ଧନ୍ଦା କରିବା ସକାଶେ ସହକର୍ମୀମାନେ ଉତ୍ସାହିତ କରିବେ। ଜଣେ ବନ୍ଧୁ ମାର୍ଗଦର୍ଶକ ସାଜିପାରନ୍ତି ଯାହାକି ଆପଣଙ୍କ ସକାଶେ ହିତକର ହେବ। କର୍ମକ୍ଷେତ୍ରରେ ଏବଂ ବ୍ୟବସାୟରେ ସ୍ତ୍ରୀଙ୍କ ପରାମର୍ଶକୁ ଗ୍ରହଣ କଲେ ମନ୍ଦ ହେବ ନାହିଁ। ମାଲି ମକଦ୍ଦମାରେ କାର୍ଯ୍ୟ ହାସଲ କରିନେବା ସକାଶେ ନୂତନ ଦିଗ ପ୍ରତି ଚିନ୍ତା ପ୍ରକଟ କରିପାରନ୍ତି। No. 4 କର୍କଟ। ଆଜି ବାରମ୍ବାର ଘର କଥା ଓ ଆର୍ଥିକ ସମସ୍ୟା ନେଇ ମନରେ ଦୁର୍ଭାବନା ସୃଷ୍ଟି ହେବ। ସାଧାରଣ କଥାକୁ ବଡ଼ କରି ସହକର୍ମୀମାନେ କଳହର ମାତ୍ରାକୁ ବଢ଼ାଇବେ। ହଠାତ୍ କୌଣସି ବନ୍ଧୁଙ୍କ ଜରିଆରେ ଆଶା କରୁଥିବା ଶୁଭ ସମ୍ବାଦ ଶୁଣି ଖୁସି ହେବେ। ସାମାଜିକ ସ୍ତରରେ ଉଚ୍ଚବର୍ଗଙ୍କ ସାହାଯ୍ୟ ଓ ବନ୍ଧୁମୂଳନରୁ ଉତ୍ସାହିତ ହେବେ। No. 5 ସିଂହ। ଆଜି କୌଣସି ପ୍ରକାର ଅନ୍ୟକୁ ସନ୍ତୁଷ୍ଟ କରିପାରିବେ ନାହିଁ, କିନ୍ତୁ ସାମାଜିକ ସ୍ତରରେ ପାରିପାର୍ଶ୍ୱିକ ପରିସ୍ଥିତି କେତେକାଂଶରେ ଭଲ ରହିବ, ସାଙ୍ଗକୁ ପ୍ରଶଂସିତ ମଧ୍ୟ ହେବେ। ଏକାସାଙ୍ଗରେ ବହୁତ ଗୁଡ଼ିଏ କାମ ହାତକୁ ନେଇ ବ୍ୟସ୍ତ ବିବ୍ରତ ହୋଇପାରନ୍ତି। ବହୁତ ଦିନରୁ ଖୋଜି ପାରୁନଥିବା ଜିନିଷଟି ହଠାତ୍ ପାଇଯିବେ। No. 6 କନ୍ୟା। ବାକିରେ ଥିବା ଲୋକଟି ଘରେ ଆସି ଟଙ୍କା ଦେଇଯିବ। ନିଜ ଲୋକଙ୍କ ଭୁଲରୁ ଅଫିସରେ ସାଧାରଣ କଥାରେ ମତାନ୍ତର ସୃଷ୍ଟି ହୋଇପାରେ। ଆମଦାନୀ କାରବାର ଓ ପରିବହନ କ୍ଷେତ୍ରରେ ଅସ୍ଥିରତା ସୃଷ୍ଟିର ସମ୍ଭାବନା ରହିଛି। ଗୃହ ସଚିବ ଗାଡ଼ି ମରାମତି ପୁରୁଣା ଘରକୁ ସଜାଡ଼ିବାରେ ମନୋନିବେଶ କରିପାରନ୍ତି। No. 7 ତୁଳା। ପରିବାର ଭିତରେ ସାଧାରଣ କଥାରେ ଛଡ଼ା ଉଠିବାରୁ ମନ ଅସ୍ଥିର ରହିବ। କଳ ଲାଗିଥିବା ବନ୍ଧୁଟି ପ୍ରତି ସତର୍କ ନ ରହିଲେ ବିବାଦର ସମ୍ମୁଖୀନ ହେବେ। ବିବାଦୀୟ ପରିସ୍ଥିତି କିମ୍ବା ମାଲି ମକଦ୍ଦମାରେ ଆଲୋଚନା ଦ୍ୱାରା ସମସ୍ୟାର ସମାଧାନ ହୋଇଯିବ। ଘରର ବରାଦ ଅନୁସାରେ ଫେରିବା ବାଟରୁ ମୂଲ୍ୟବାନ ଦ୍ରବ୍ୟ ଆଣିପାରନ୍ତି। No. 8 ପିଛା। ଆଜିର ବ୍ୟସ୍ତବହୁଳ ସମୟ ଭିତରେ ଘର କାମ ସାଙ୍ଗକୁ ଅଫିସ୍ କାମରେ ଚଞ୍ଚଳ ପଳିଯିବ। ନିଜ ସଂସ୍କାରକରୁ ଦୂରେଇ ରହିବା ଭଲ। ଅଭାବ ଦୂରେଇବାର ପ୍ରୟାସ କଲେ ମଧ୍ୟ ଧାର କରଜ କରି ଆବଶ୍ୟକତା ଚଳାଇ ନେବାକୁ ବାଧ୍ୟ ହେବେ। କ୍ରୀଡ଼ା, କଳା, ସାହିତ୍ୟ, ସଙ୍ଗୀତ ଓ ଚଳଚ୍ଚିତ୍ର କ୍ଷେତ୍ରରେ ସମସ୍ୟା ଦେଖାଦେବ, କିନ୍ତୁ କିଛି ଅସୁବିଧା ହେବ ନାହିଁ। No. 9 ଧନୁ। ବିଭିନ୍ନ ସମସ୍ୟା ପ୍ରତିବନ୍ଧକ ଭିତରେ ଚଳିବାକୁ ବାଧ୍ୟ ହୋଇପାରନ୍ତି। ଆପଣଙ୍କ ରୁକ୍ଷ ବ୍ୟବହାର ବନ୍ଧୁଙ୍କ ମନରେ ଆଘାତ ଦେଇପାରେ। ପରିବହନ, ଆମଦାନୀ, କାରବାର କ୍ଷେତ୍ରରେ ବେଶ୍ ଖୁସି ରହିବେ। ରାଜନୀତିର ଓ ସାଂଗଠନିକ କ୍ଷେତ୍ରରେ ବହୁତ ଜନକଲ୍ୟାଣ କାମ ହାତକୁ ନେଇ ପ୍ରଶଂସିତ ହେବେ। No. 10 ମକର। ଆଜି ଯାହା କରିବାକୁ ମନସ୍ଥ କରିଛନ୍ତି ବନ୍ଧୁଙ୍କ କଥା ମାନି କଲେ ଭଲ ହେବ। ସହକର୍ମୀଙ୍କ ସହୃଦୟତାରୁ କର୍ମକ୍ଷେତ୍ରରେ ସମସ୍ୟାରୁ ମୁକୁଳି ଯାଇପାରନ୍ତି। ପ୍ରକାଶନ, ସାହିତ୍ୟ ଚର୍ଚ୍ଚା ଓ ପ୍ରଶାସନିକ ସଫଳତା ଅବଶ୍ୟ ପାଇବେ ଏବଂ ପୁରସ୍କୃତ କିମ୍ବା ସମ୍ବର୍ଦ୍ଧିତ ହେବାର ସୁଯୋଗ ପାଇବେ। ଶତ୍ରୁମାନେ ସୁଯୋଗ ଅପେକ୍ଷାରେ ରହିପାରନ୍ତି, ଏଣୁ ସତର୍କ ରହିବା ଭଲ ହେବ।
ନମ୍ବର ଇଲେଭେନ୍ କୁମ୍ଭ ଆଜି ଦିନ ଭିତରେ ଆପଣ ଯେଉଁ କାମରେ ହାତ ତିଅନ୍ତରା କାହିଁକି ସବୁ ସହଜ ଓ ସୁବିଧାର ସମ୍ପନ୍ନ ହୋଇଯିବ। ପରିବାରର ସନ୍ଦେହ ଓ ଫୁଲ ବୁଛାମଣା ହେତୁ ସମସ୍ୟା ପଡ଼ିପାରେ। ନିକଟସ୍ଥ ବ୍ୟକ୍ତିଙ୍କ ସହାୟତାରେ ବକେୟା ଆଦାୟର ସକ୍ଷମ ହେବେ। ପୁତ୍ରକନ୍ୟାଙ୍କ ହେତୁ କେତେକ ସମସ୍ୟାକୁ ନେଇ ଚିନ୍ତିତ ହୋଇପାରନ୍ତି। ନମ୍ବର ଟ୍ୱେଲ୍ଭ ମୀନ ଆଜି ସମସ୍ୟା ସମାଧାନ ହେବାରୁ ମନ ଭଲ ରହିବ। ଧନାଧିପତିଙ୍କ ବଳହୀନତା କାରଣରୁ ଆର୍ଥିକ ସମସ୍ୟା ମନକୁ ଭାରାକ୍ରାନ୍ତ କରିବ। ବନ୍ଧୁ କିଛି ଖବର ନଦେଇ ହଠାତ୍ ପହଞ୍ଚି ଆପଣଙ୍କ ବ୍ୟସ୍ତତାକୁ ବୃଦ୍ଧି କରିବେ। ଆଜିର ଯାତ୍ରା ବାଣିଜ୍ୟ ବ୍ୟବସାୟ ମାଲିମକଦ୍ଦମା ସଂଗଠନ ଲେଖାପଢ଼ାରେ କିଛିଟା ସମସ୍ୟା ଲାଗି ରହିପାରେ।